ଦର୍ଶକ ବନ୍ଧୁ, ଆମର ସମ୍ପୂର୍ଣ୍ଣ ବ୍ଲକ ସରିଲା। ସାକ୍ଷୀ ଗୋପାଳ, ଗୁପ୍ତ ବୃନ୍ଦାବନ, ମଧୁବନ, ତା ସହିତ ସତ୍ୟବାଦୀ ବନ ବିଦ୍ୟାଳୟ। ତ ବର୍ତ୍ତମାନ ଆମେ ଯେଉଁ ରୁମ୍ଟି ବୁକିଂ କରିଛୁ, ଏଇଟା ହେଉଛି ସାକ୍ଷୀ ଗୋପାଳର ଗୋଟେ କଲ୍ୟାଣ ମଣ୍ଡପର ଗୋଟେ ରୁମ୍। ସେ ପିଲାମାନେ ସବୁ ପାରି ସାରିଲେଣି। ବର୍ତ୍ତମାନ ସମୟ ହେଉଛି 6:30। ପିଲାମାନେ ସମୟ ଟାୟାର୍ଡ଼ ହେଇଗଲେଣି, ଆଉ ଏବେ ବି ଆମର ରାତି ଖାଇବା ବି ମଧ୍ୟ ଆମର ପଳେଇ ଆସିଛି। ପିଲାମାନଙ୍କ ପାଇଁ ନେଇକି ଆସିଛି ଆମର ପୁରୀ, ବରା, ମିଠା ସବୁ ନେଇକି ଆସିଛି, ଆଳୁ କଷା ନେଇକି ଆସିଛି। ଆଉ ପିଲାମାନେ ତମକୁ ଆମର କେମିତି ଲାଗେ? ଆମେ ତ ସବୁ ଆସିଛୁ, ସବୁ ବାପି ଆଉ ଲିକୁନୁ, ରାଜା ଆଉ ଆକାଶ, ବାବୁନା, ବାକୁଲୁ ଆଉ କ୍ରିଷ୍ଣା। ଏ ପିଲାମାନଙ୍କୁ କେମିତି ଲାଗିଲା? ମୋର ତାଙ୍କୁ ଯୋଉ ମାନେ ବୁଲା ହେଲା, ସେ ତାଙ୍କର ଫିଡ଼ବ୍ୟାକ୍ ଆମେ ଟିକେ ନବୁ। ପିଲାମାନଙ୍କୁ ତମକୁ କେମିତି ଲାଗିଲା? ଭଲ ଲାଗିଲା। ଆଚ୍ଛା, ଜଣ ଜଣ କୁହ, ବାପି ତମକୁ କେମିତି ଲାଗିଲା? ବୁଲେଟା ହେଇଛି, ପୁରା ମସ୍ତ ହେଇଛି, ବୁଲା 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 ହେଇଛି। ଆଚ୍ଛା, ଏଇଟା ଆମର ସ୍ମୃତି ଭାବେ ରହିଛି। ଆଚ୍ଛା, ତମେ ଏବେ ମାନେ ଗାମୁଛା କାଇଁ ପିନ୍ଧିଛ? ମୁଁ ଗରମ ଲାଗିଲା ଟିକେ, ମୁଁ ଗରମ ଲାଗିଲା ସେଥିପାଇଁ ସେ ଗାମୁଛା ପିନ୍ଧିଛନ୍ତି। ଦେଖନ୍ତୁ ଗାମୁଛା ପିନ୍ଧିକି ବସୁଛନ୍ତି। ଆଉ ଆଚ୍ଛା, କ୍ରିଷ୍ଣା ଇଆଡ଼େ ଟିକେ, ତମକୁ କେମିତି ଲାଗିଲା? କ୍ୟାମେରା ସାମ୍ନାକୁ, ତମେ କଣ ବେଶୀ ମାନେ ଲାଗିବ ନା? ଆଚ୍ଛା ଆଚ୍ଛା ଆଚ୍ଛା, କେମିତି କଣ ଲାଗିଲା? ବାକୁଲୁ, ବାରପିଟା ବାକୁଲୁ, ବାରପିଟା ଗାଁ ଯାହା ଡେରା ସେୟା ବାକୁଲୁ। ଗୋଟେ ଆମର ଭଲ ପିଲା, ଗୋଟେ ମାନେ ସବୁ କଥା ମାନେ, ଆଉ ତାକୁ କେମିତି ଲାଗିଲା ଟିକେ ପଚାରିବା। ବାକୁଲୁ ତମକୁ କେମିତି ଲାଗିଲା? ଗୋଡ଼ କଥା ହଉଛି କାହିଁକି ନା ବୁଲାଟା ଆମର ମାନେ ହେଇଗଲା ନା ବହୁତ, ଗୋଡ଼ କଥାଟା ତ ମାନେ ହବ। ଏମିତି ଗୋଟେ ରୁମ୍ ନେଇଛୁ ଆମେ ଆଉ। ଆଚ୍ଛା, ତାପରେ ଆସିଗଲା ବାବୁନା, ଏ ନ୍ୟୁ ଷ୍ଟୁଡେଣ୍ଟ, ଆଉ ସିଏ ତ ସବୁ ପୁରୁଣା ଷ୍ଟୁଡେଣ୍ଟ, ଏ ସବୁ ଜାଣିଛନ୍ତି ମୋ କଥା, କେମିତି ପିଲାମାନଙ୍କୁ ମୁଁ ନେଇକି ସବୁ ବୁଲାଏ। ଆଉ ଏ ତ ନୂଆ ଷ୍ଟୁଡେଣ୍ଟ, ପଚାରିବା ଟିକେ ତମକୁ କେମିତି ଲାଗିଲା ଆମ ଯୋଉ ବୁଲାଟା, କ'ଣ ଫିଡ଼ବ୍ୟାକ୍ଟା ଟିକେ ଦିଅ। ଫାଷ୍ଟ ଭଲ ଲାଗିଲା, ହେଲେ ମୁଁ ଆଉ ଯୋଉ ଟ୍ୟୁସନ ହେଇଥିଲି କେବେ ହେଲେ ବୁଲିବାକୁ ଯାଇନଥିଲି, ଏଇଟା ହେଉଛି ମୋ ଫାଷ୍ଟ ପିକନିକ ହେଉଛି ମୋ ଟ୍ୟୁସନ। ମୁଁ ପୁରୀ ଦେଖିଲି, କିନ୍ତୁ ପୁରୀରେ ମାନେ ସାକ୍ଷୀ ଗୋପାଳ ବୋଲି ଗୋଟେ ଗ୍ରାମ ଥିଲା, ମୁଁ ସେଇଟା ଜାଣିନଥିଲି। ଏଠାକୁ ଆସିଲି, ବୁଲି ବହୁତ ମଜା କଲୁ। ଏବେ ସନ୍ଧ୍ୟା ହେଇଛି, ଖାଇବାକୁ ମଧ୍ୟ ବସୁ, ତାପରେ ଖାଇ ପିଇକି ଆମେ ବିଶ୍ରାମ ନେବୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମର ଲିକୁନୁ, ଲିକୁନୁ ଆମର ଏବେ ବହୁତ ପୁରୁଣା ଷ୍ଟୁଡେଣ୍ଟ, ଆଉ ତାଙ୍କୁ ବି ପଚାରିବା ସେ କେମିତି ଲାଗିଲା, ତମକୁ କେମିତି ଲାଗିଲା ଟିକେ ବୁଲାଟା, ଆଉ ତା ସହିତ ସବୁ ଟିକେ ତମର ମାନେ ସେୟାର କର। ମୋତେ ବଢ଼ିଆ ଲାଗିଲା, ସେ ଜାଗା ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ପ୍ଲସ୍ ସେ ଯୋଉ କୋଳି କଥା ନୁହଁ କି, କୋଳି ମାନେ କୋଉ କୋଳି, ଯୋଉ ଆମର କ୍ଷୀର କୋଳି, କ୍ଷୀର କୋଳି ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ସେଟା ଦେଖିନଥିଲି ଆଗରୁ, ପୁଣି ତା କ୍ଷୀର ବି ଚାଖିଲି, ମିଲ୍କ ଭଳିଆ ସ୍ୱାଦ, କେମିତି ଲାଗିଲା ସାକ୍ଷ୍ୟପାଳ ଲୋକେସନଟା, ସମସ୍ତେ କୁହ କେମିତି ଲାଗିଲା, ଭଲ ଲାଗିଲା? ଆଉ ତମର କିଛି କିଛି ମାନେ ହେଇଛି ମାନେ, କିଛି ମାନେ ଖାଇବା ପିଇବା କିଛି ପ୍ରୋବ୍ଲେମ ହେଲା କି ନା? ଆଚ୍ଛା, ସବୁ ଠିକଠାକ ବୁଲାବୁଲି କଲ ତ? ଆଚ୍ଛା, ଠିକ ଅଛି। ଆଉ ଯଦି କିଏ କଣ ମାନେ କହିବ ତାହେଲେ କୁହ, ଯେ ତମର ସମ୍ପୂର୍ଣ୍ଣ ଭିଡ଼ିଓ ଛଡ଼ା ହବ ଆମର ଫିଡ଼ବ୍ୟାକ୍। ହଁ, ଆକାଶ ଗୋଟେ ପିଲା ମାନେ ରହିଲା, ସେ ବହୁତ ଲାଜୁଆ, ଆଉ ତମକୁ କେମିତି ଲାଗିଲା ଟିକେ କୁହ? ମୋବାଇଲ ଲାଗିଲା, ଯାହା ଗୋଟେ ଭଲ ବାଟ, ମୋବାଇଲ ଲାଗିଲା। ଆଚ୍ଛା, ମୋବାଇଲ ଲାଗିଲା ତମକୁ, କଣ କେମିତି ଟିକେ ସେୟାର କର, ମୋବାଇଲ ଲାଗିଲା ତା ସହିତ ଯୋଉ ସବୁ ମାନେ ବୁଲିଲେ, ଯୋଉ ଯୋଉ ମାନେ ମଧୁବନ ଆଉ ମାନେ ସବୁ ଏଇଟା ବୁଲେଇଲା, ସବୁ କେମିତି ଲାଗିଲା? ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ରହିଲୁ, ନମସ୍କାର।
ଟାଟା।